ଆଚ୍ଛା ଲୋକ ଏତେ ଦ୍ରୁତ ସାଇଡ଼୍ରେ ଜମା ଜାଗା ନାହିଁ ପୁରା ଆସି ଗେଞ୍ଜୁ ତମକୁ କହିଲି ସିଧା କବାଟଟାକୁ ଖୋଲିଦେଲି ଯା କେମିତି ଗେଞ୍ଜି ହଉ ଗେଞ୍ଜି ହଉ ମାନେ ଏଡ଼େ ଅଭଦ୍ର ଲୋକ ଯେମିତି ସତରେ ନାଲି ହେଇଛି ତୁ କୁଆଡ଼େ ଉଡ଼ିକି ପଳେଇବୁ ନା ସାଇଡ଼୍ରୁ ହିଁ ଜମ୍ପ କରିକି ପଳେଇବୁ ସେ ସାଇଡ଼୍ ପୁରା ଏପଟ ସେପଟ ଏପଟ ସେପଟ ଥାଏ ଏବେ କବାଟ ଖୋଲି ଦେଇକି ଠିଆ ହେବି ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ୍ ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ ଏଇଟା ଅପସନ୍ ନୁହଁ ବାଧ୍ୟତାମୂଳକ ଷ୍ଟେପ୍ ହଉ ହଉ ବିଜ୍ଞାପନ ସରିଲା ଭିଡ଼ିଓ ଦେଖ SBK ଷ୍ଟୋର୍ର ପୂଜା କରିବାକୁ ପଡ଼ିବ ବୋଧେ ମାନେ ଯେତେ ସାରା ଅର୍ଡ଼ର ଆସୁଛି 20,000, 30,000, 40,000 ସେଇ ସବୁ ଷ୍ଟକ୍ରେ ଅଛି ସାଙ୍ଗେ ସାଙ୍ଗେ ସିପ୍ ହେଇଯାଉଛି ହେଲେ ଲାଷ୍ଟ କିଛିଟା ଦିନରେ ଯେଉଁଟା ସବୁ ବଡ଼ ଅର୍ଡ଼ର ଆସିଛି 4.8 lakh ପାଖାପାଖି ଅର୍ଡ଼ର ଆସିଛି 7 items 5 lakh ହେଲା 7 items ନଟ୍ ଏ ସିଙ୍ଗଲ୍ ଆଇଟମ୍ ଇନ୍ ଷ୍ଟକ୍ ଆଉ ସେଟା ଆସି ପାରିବନି ଆଉଟ୍ ଅଫ୍ ପ୍ରଡକ୍ସନ୍ ଟୋଟାଲ୍ ଟୋଟାଲ୍ 5 lakh ଆଜି ରିଫଣ୍ଡ ହେବ ଅନଲାଇନ୍ ଷ୍ଟୋର୍ କେମିତି ପୂଜା କରିବ ଟିକେ ଆଇଡ଼ିଆ ଅନଲାଇନ୍ ଷ୍ଟୋର୍ କେମିତି ପୂଜା କରାଇବ ମାନେ ଘରେ ହୋମ କରି କ'ଣ SBK ଷ୍ଟୋର୍ ଲୋଗୋଟାକୁ ଲଗେଇ ପୂଜା କରାଇବ କମ୍ପ୍ୟୁଟରରେ SBK ଷ୍ଟୋର୍ କ୍ରୋମ୍ରେ SBK ଷ୍ଟୋର୍ ଲଗେଇଦେବ ସ୍କ୍ରଲ୍ ହେଉଥିବ ଏପଟେ ଘିରିକିରି ଝୁଣା ଧୂପ ଲଗେଇବ ଏଣୁ ଲାଷ୍ଟ 2 days ଦେଖିଥିବ କି ମୋ ଇନଷ୍ଟାଗ୍ରାମ ପୁରା ଗୋଟେ କ୍ଲାସିଫାଇଡ୍ସ ୱେବସାଇଟ୍ ଭଳିଆ ବନିଯାଇଛି ଖାଲି ଏଇଟା ପଡ଼ୁଛି ସେଇଟା ପଡ଼ୁଛି ସେଇଟା ପଡ଼ୁଛି ଏତେଗୁଡ଼ା ଗ୍ୟାଜେଟ୍ ହେଇଯାଇଛି ଏତେଗୁଡ଼ା ଗ୍ୟାଜେଟ୍ ହେଇଯାଇଛି ଅଫିସ୍ ହୋମ୍ ଅଫିସ୍ ଘର ତାପରେ ୟୁଟ୍ୟୁବ୍ ଷ୍ଟୁଡ଼ିଓ ତାପରେ ଅଫିସ୍ ମୁଁ ଚାରିଆଡ଼ୁ ଜିନିଷ ମାନେ କାଢ଼ି ମୋତେ ଗୋଟେ ମାସ ୟା 2 months ଲାଗିବ ସବୁ ଜିନିଷ ବିକିବା ପାଇଁ ଏତେ ସାରା ଜିନିଷ ଅଛି ଏଇ ଘରେ ବି 2 years ଭିତରେ ଏତେ ସାରା ଜିନିଷ ଫୁଲ୍ ହେଇଯାଇଛି ମୋତେ ଗୋଟେ କରି ଫଟୋ ଉଠେଇକି ବିକିବା ପାଇଁ ବହୁତ ସମୟ ଲାଗିବ ଭାଇ କରିବାକୁ ପଡ଼ିବ କ'ଣ ଏଇଟାର କାମଟା ନ ସାରିଲେ ପରେ ଯାଇକି ଥରେ ମୁଭ୍ ହେଇଗଲା ପରେ ଆଉ କ'ଣ ଇଚ୍ଛା ଥିବ ଆସିକି ଏଠି ଜିନିଷ ବିକିବାକୁ ଯିବା ଆଗରୁ ଏଠୁ ସବୁ ସାରିଦେଇକି ଯିବାର ଅଛି ନା ଥରେ ଗଲା ପରେ ଆଉ ଜମା ମନେ ପଡ଼ିବନି ସେପାଇଁ ଆଉ ଏମିତି ଏଇ କେତେ ପଇସା ରିଫଣ୍ଡ କରିବା ଜାଣିଛୁ ତ ଲମ୍ବା ଲିଷ୍ଟ ଫେର SBK ଷ୍ଟୋର୍ ତ ଛାଡ଼ ସିଏ ରିଫଣ୍ଡ ହେବ ଅଲଗା କଥା ମୋ ପର୍ସନାଲ୍ ଆକାଉଣ୍ଟରୁ ବି ଦୁନିଆ ପଇସା ରିଫଣ୍ଡ ହେବ ଗୋଟେ ଗୋଟେ ଆଇଟମ୍ର ମଲ୍ଟିପଲ୍ ସେ DLF ଯେଉଁ ଆମ ଅଫିସ୍ର ସୋଫା 3-4 ପେ କରିଦେଇଛନ୍ତି ଗୋପ୍ରୋ 3-4 ପେ କରିଦେଇଛନ୍ତି ସବୁ ଜିନିଷରେ ଏତେ ଏତେ ଜଣ ପେ କରିଦେବେ ଏବେ ସମସ୍ତେ ମାନେ ଯିଏ ସବୁଠୁ ଫାଷ୍ଟ ଏବେ ଇମେଲ୍ ଟ୍ରାକ୍ କରିବାକୁ ପଡ଼ିବ ଅଫିସ୍ରେ ପଚାରିବେ ଜଣାପଡ଼ୁନି ନା ଆରେ ସିଏ ଯିଏ ଇମେଲ୍ ରିପ୍ଲାଏ କରୁଛନ୍ତି ସିଏ ଗୋଟେ ଭାଇ ରିପ୍ଲାଏ କରୁଛନ୍ତି ସିଏ କ'ଣ ଜାଣିଛ କାହିଁ ତାଙ୍କ ପାଖେ ମୋ ଆକାଉଣ୍ଟ ଆକ୍ସେସ୍ ନାହିଁ ସିଏ ମୋତେ ପଚାରିବେ ମୁଁ ଦେଖିବି କହିବି ସବୁଠୁ ଫାଷ୍ଟ ଯିଏ ପେ କରିଥିବେ ଟ୍ରାକ୍ ହେବ ଯିଏ ସବୁଠୁ ଫାଷ୍ଟ ପେ କରି ତାକୁ ଦିଆହେବ ଅନ୍ୟ ସମସ୍ତଙ୍କୁ ରିଫଣ୍ଡ ହେବ ସିଏ ଗୋଟେ କାମ ପୁରା ଗୋଟେ ପାଲା ମୁଁ ଭାବୁଥିଲି ଗୋଟେ ଅକ୍ସନ୍ ୱେବସାଇଟ୍ ବନେଇ ଦେଇଥାନ୍ତି ସବୁଠୁ ବେଶ ଗୋଟେ ଅକ୍ସନ୍ ୱେବସାଇଟ୍ ବନେଇ ଦେଇକି ଆଇଟମ୍ସ ଲିଷ୍ଟ କରିଦିଅ ସେଠି ବିଡ଼ିଙ୍ଗ ମରା ହେବ 10,000 10,000 2 times 10,000 4 times 24 hours ଭିତରେ ସବୁଠୁ ବେଷ୍ଟ ଯାହାର ବିଡ୍ ଥିବ ସେ ଜିତିବ ତାକୁ ଜିନିଷଟା ସିଏ ହେବ ଏ ଅକ୍ସନ୍ ୱେବସାଇଟ୍ କରିଦେବା କି ଅକ୍ସନ୍ ୱେବସାଇଟ୍ ଇଜ୍ ବେଷ୍ଟ ଅକ୍ସନ୍ ଏଇ ଘରର ଆଇଟମ୍ ଗୁଡ଼ା ସବୁ ଅକ୍ସନ୍ କରାହବ କି ସବୁ ତାହେଲେ ଗୋଟେ ଯଦି ହଁ ଟାଇମ୍ ଦରକାର ନା ଅକ୍ସନ୍ ୱେବସାଇଟ୍ ମୋତେ ବନେଇବାକୁ ବି ଟାଇମ୍ ଦରକାର ନା ବାକି ଦେଖିବା ଯଦି କେଉଁଦିନ ମୁଁ ଖାଲି ବସିନି ମୋତେ ଗୋଟେ 24 hours ଦରକାର ଗୋଟେ ପ୍ରପର ଗୋଟେ ପୁରା ଅକ୍ସନ୍ ୱେବସାଇଟ୍ ୱିଥ୍ ପେମେଣ୍ଟ ପ୍ରୋସେସିଂ ସବୁକିଛି ଇଣ୍ଟିଗ୍ରେଟ୍ କରିବାକୁ ସୋମଭାଇ ଫେରି ସୋମଭାଇ ଏବେ ରାମ ଜଷ୍ଟ ଆସିଥିଲେ ଗାଡ଼ିର ଚାବି ଗୁଡ଼ା ନେଇକି ଗଲେ ମୁଁ ପଚାରିଲି ସିଏ କିଏ କହୁଛି ରାମ ଜେଡ଼ସ୍ପଟ କହିବା ମୋ ଫୋନ୍ରେ ରାମ ଜେଡ଼ସ୍ପଟ ନାଁରେ ସେଭ୍ ହେଇକି ଅଛି ଆଉ ପପୁ ଆସିଲେ ତାଙ୍କୁ କହିବ ପପୁ କ୍ୟୁସିସ୍ ମାନେ ଫୋନ୍ ଅନୁସାରେ ତାର ମେମୋରିଟା ଷ୍ଟୋରେଜ୍ ସେଭ୍ ହେଇକି ଅଛି ବୋଲେ ହୁ ଆଜି କି ପଡ଼ିବୁ ହୁ ଆଜି And who has the Innova? Innova kahar achi? Innova. Tika Sango. And ye Tata Nexon kahar ho? Onki Tonko. Onki Tonko. ସୋ ଟାଇମ୍ ହେଲାଣି ପାଖାପାଖି 11 ଏଣ୍ଡ ଆଜି ଭାଇ ମାନେ ମୁଁ ବୋଧେ କେତେ ବର୍ଷ ପରେ ଗୋଟେ ଗଭର୍ଣ୍ଣମେଣ୍ଟ ଅଫିସ୍କୁ ଯିବି ଆଣ୍ଡ ଲେଟ୍ସ ସି ସତରେ କିଛି ଗୋଟେ ଚେଞ୍ଜ ଆସିଛି କି ନାହିଁ ଆଣ୍ଡ ଯେଉଁ କାମଟା ମୁଁ ପାଇଁ ମୁଁ ଯାଉଛି ସେଟା ହେଉଛି କି ନା ଯଦି ହେଇଗଲା ମୁଁ ବହୁତ ଖୁସି ଯଦି ନ ହେଲା ଆଜ୍ ୟୁଜୁଆଲ୍ ଆଇ ୱିଲ୍ ବି ସ୍ୟାଡ୍ ଆଣ୍ଡ କାମ ତ ମୁଁ ଜାଣିଛି କି ବହୁତ ଥର ହୁଏନି ବଟ୍ ଲେଟ୍ସ ସି ଏଇଟା ମୋର ଫାଇନାଲ୍ ଟ୍ରାଏ ଇଣ୍ଡିଆରେ କି ଗଭର୍ଣ୍ଣମେଣ୍ଟ ଅଫିସ୍ ଗୋଟେ କାମଟା ହେଇପାରୁଛି କି ନାହିଁ ହା ଲେଟ୍ସ ଗୋ ସେ କାମଟା ସାରିକି ଆସିଲା ପରେ ଯାଇ କଥାବାର୍ତ୍ତା ପୁଫରେ ତେଲ ଭରିଦେଇକି ଯିବା ସାର୍ ଗାଡ଼ିରେ ଏତେ ଜଲ୍ଦି ସିଟି ଭିତରେ ମୁଁ ଦେଖୁଛି ତେଲ ବହୁତ ଜଲ୍ଦି ସରୁଛି ଆମେ ଯେଉଁ ରାଉରକେଲା ଟ୍ରିପ୍ ଯାଇଥିଲୁ ଖତରନାକ ମାଇଲେଜ୍ ମାନେ ଏତେ ବେଶୀ ମାଇଲେଜ୍ ଲାଗିଲା ମୁଁ କହିଲି ଏତେ ମାଇଲେଜ୍ କ'ଣ ଟିକେ କମ୍ ମାଇଲେଜ୍ ଦେବା କଥା ମାନେ 10, 11 କେତେ ମାନେ ସ୍ପୋର୍ଟସ୍ ମୋଡ଼୍ରେ ବି ସେ 10, 11 ଭାଇ ସିଟି ଭିତରେ ବହୁତ କମ୍ ମାଇଲେଜ୍ ମାନେ 4-5 ଏତେ ଥର ବ୍ରେକ୍ ମାରିବ ଏତେ ଏଡ଼େ ବଡ଼ ଗାଡ଼ିଟାକୁ ତୁମେ ବ୍ରେକ୍ ମାରିକି ଯାଉଥିବେ ଏନିୱେ ଚନ୍ଦ୍ରଶେଖର ପେଟ୍ରୋଲ୍ ପମ୍ପଟା ଲାଷ୍ଟ ଦେଖିଦେବ ବାଇକ୍ସ ମାନେ ତ ଆଉ ମୋର ଦେଖିପାରିବେନି ଚନ୍ଦ୍ରଶେଖର ପେଟ୍ରୋଲ୍ ପମ୍ପ କାର୍ଟା ଆଉ କିଛି ଦିନ ମୋତେ ଦେଖିବ ବାକି ବାଇକ୍ସ ମାନେ ଦେଖିପାରିବେନି ମୁଁ ବି ବୋଧେ ଲାଷ୍ଟ ଟାଇମ୍ ପାଇଁ ଚନ୍ଦ୍ରଶେଖର ପେଟ୍ରୋଲ୍ ପମ୍ପଟା ଦେଖୁଛି ଦେଖିଦେବ ଟିକେ ଭଲସେ ହେବ ବହୁତ ବର୍ଷ ଏଠି ତେଲ ପୁରା ହେଇଛି ଏଣେ ଏଠି ସମସ୍ତେ ମୋତେ ଚିହ୍ନିଛନ୍ତି ସମସ୍ତେ
ଥରେ ନା ଥରେ ଭିଡିଓରେ ଆସିଛନ୍ତି। ମୁଁ ତେଲ ପକେଇବୁ ଆସିବି ମାନେ ସେ ଜଣେ ନା ଜଣେ କେଉଁଠି ଦୌଡ଼ିକି ଆସିବ ଭାଇ ଆମେ ତେଲ ପକେଇବୁ ଆମେ ତେଲ ପକେଇବୁ। ମୋତେ ଲାଗୁନି ଭିଡିଓ ପଡ଼ିପାରିବ ଆଜି ପୁରା ହୋଲ୍ ଡେ ମୋର ଭାଇ ମଣ୍ଡେ ଦିନ ଆଉ ମୁଣ୍ଡ କାମ କରେନି। କେତେ ଲମ୍ବା ଲିଷ୍ଟ କେତେ ଲମ୍ବା ଲିଷ୍ଟ ରିଜ୍କୁ ଯଦି ଖାଲି ଭୁଲରେ ତୁମେ କାର୍ର ନାଁ କହିଥିଲ ମାନେ ସେ କାନ୍ଦିକି ପୁରା ପାଗଳ ହେଇଯିବ। ତାକୁ ସେ ମୁଁ ଘରୁ ବାହାରିଲେ କହିଦିଏ ୟା ତ ଜିମ୍ ନହେଲେ ବାଇକ୍, ସେ ଜାଣିଛି ବାଇକ୍ରେ ବସେଇବେନି ଆଉ ଜିମ୍ ଯାଇକି ଖାଲି ଖାଲି ବୋର୍ ହବ। ଯଦି କାର୍ ଭୁଲ ସେଟା କେଉଁ ବି କାର୍ କହିଥିଲେ ଅଲ୍ଟୋ ବି କହିଥିଲେ ଭାଇ କାନ୍ଦି କାନ୍ଦି ପୁରା ମେଣ୍ଟାଲ ହେଇଯିବ। ଟାଇମ୍ ହେଲାଣି ପାଖାପାଖି ଏବେ 5:00 ଆମ ମୁଭି ଅଛି କେତେବେଳେ 5:45। ଆଜି ଗୋଟେ ନୂଆ ହଲ୍ରେ ଟିକେଟ୍ କଟାଏ, ସେଇ ହଲ୍ ଆମେ କେବେ ଯାଇଥିଲୁ କେବେ ଯାଇନୁ ବୋଧେ। ଦିସ୍ ଇଜ୍ ମେ ବି ଦ ଫାର୍ଷ୍ଟ ଟାଇମ୍, ହୋପ୍ଫୁଲି ଇଟ୍ସ ଗୋଇଂ ଟୁ ବି ଗୁଡ୍ ଏକ୍ସପିରିଏନ୍ସ। ପୁଷ୍ପା ମୁଭିଟା ଦେଖାହବ, ବହୁତ ଜଣ କହିଲେ କି ଭାଇ ପୁଷ୍ପା ଦେଖିବାକୁ ଯାଅ ପୁଷ୍ପା, ମୁଁ ଯେତିକି ଜଣଙ୍କୁ ପଚାରିଲି ସବୁ କହିଲେ ଭଲ ଅଛି, କି ଜଣେ ବି କହିଲା ନାହିଁ ଖରାପ ହେଇଛି। ହୋପ୍ଫୁଲି ଇଟ୍ସ ଗୋଇଂ ଟୁ ବି ଦ୍ୟାଟ୍ ଗୁଡ୍, ଲେଟ୍ ସି। ଚଲୋ ଚଲୋ ଭାଇ, ମଣ୍ଡେ ଦିନ କିଛି କରିବା କଥା ନା, ମଣ୍ଡେ ଦିନ ଭାଇ ମୁଣ୍ଡ ବୁଲାଉଛି। ମୁଁ କ'ଣଟା ଦେଖିବି, ଏପଟେ ଗୁଗଲ୍ ରିମାଇଣ୍ଡର୍, ସେପଟେ ସିରି ରିମାଇଣ୍ଡର୍, ସେପଟେ ଗୁଗଲ୍ କ୍ୟାଲେଣ୍ଡର୍, ଆପଲ୍ ରିମାଇଣ୍ଡର୍ସ, ଡ୍ୟୁ ରିମାଇଣ୍ଡର୍ସ, ଖାଲି ରିମାଇଣ୍ଡର୍ ରିମାଇଣ୍ଡର୍ ଅଛି। ହୋଲି ଶିଟ୍ ମ୍ୟାନ୍, ଏ ଦୁବାଇରେ ପୁରା ଜୋର ବର୍ଷା। କାଲି ଏ ଯେଉଁ ଫାଷ୍ଟ ଭାଇ ପକେଇଛି ଗୋଟେ ଗାଡ଼ି ଧରିକି, ତା ଗାଡ଼ିର ସାମ୍ନାର କିଛି ଦେଖାହେଉନି, ଖାଲି ବର୍ଷା ହେଉଛି, ବାଲି ଉଡ଼ିଛି। ତମକୁ ପଠେଇଥିଲି ସେ ଭିଡ଼ିଓଟା? ନାଇଁ ନାଇଁ, ମୁଁ ଫାଷ୍ଟ ଭାଇକୁ ଫଲୋ କରେ। ସେଇଠି ପୁରା ଜୋରଦାର ପାଣି ଫାଣି ବର୍ଷା ହେଇ ଗାଡ଼ିର ଆଉ କିଛି ଦେଖାହେଉନି, ଆଗେ ପୁରା ବର୍ଷା। ତା ଦେହରେ ଆସିକି ଲେଖିଦେଇଛନ୍ତି କେତେ ଗୁଡ଼ା ଲୋକ, ଆମର ଟିକେ ପଠା ମାନେ ହିନ୍ଦୀରେ ଲେଖିଛନ୍ତି, ମାନେ ଆରବିକ ଲେଖିଛନ୍ତି। ମୁଁ ଟ୍ରାନ୍ସଲେଟ୍ କରୁଥିଲି, ଆରେ ଆମ ଆଡ଼େ ହେଇନି, ଆମ ଆଡ଼େ ଟିକେ ପଠା, ଆମ ଆଡ଼େ ଟିକେ ପଠା, ଆମ ଆଡ଼େ ଟିକେ ପଠା। ମାନେ ଆମର ଯେମିତି ଏଠି ବିକାଶ କହିଲା ନା, କଣ ବେଙ୍ଗ ନଚେଇଲେ ଯାଇକି ବର୍ଷା, ମାନେ ବେଙ୍ଗ ନାଚିଲେ ବର୍ଷା, ତା ମାନେଟା କଣ? ମାନେ ସେଟା ଗୋଟେ ଇତିହାସରେ ଗୋଟେ ପୌରାଣିକ ଇଏ ଅଛି ପ୍ରଥା, ଯେ ବେଙ୍ଗ ଯେତେବେଳେ ନାଚିବ ଦ୍ୟାଟ ସିଗ୍ନିଫାଇଜ୍ ଦି ଅନସେଟ୍ ଅଫ ମନସୁନ, ବର୍ଷା ହବ। ବେଙ୍ଗ ନାଚିଲା ମାନେ ବର୍ଷା, ବିକାଶ କହୁଛ ଜବରଦସ୍ତି ନେଇକି ବେଙ୍ଗକୁ ନଚେଇବେ, ସେଇଟା ବାସ ମାନେ ମଣିଷ ବା କୂଟନୀତି। ବେଙ୍ଗ ନାଚିଲେ ବର୍ଷା ହବ ମାନେ ତମେ ଜବରଦସ୍ତି ନେଇକି ନଚେଇବ, ନଚାଅ ବର୍ଷା ହବ। ମାନେ ଆଗରୁ ବର୍ଷା ହଉନଥିଲା, ସେମିତି ପାଣି ଫାଣି ପିଇକି ରହୁଥିଲା। କପଡା ଶୁଖଉ ନାହାନ୍ତି, ଆମ କପଡା ଶୁଖିଲେ ଆମେ ଯାହା ପାଠରେ ପଢିଛୁ କି ଆମର କପଡା ଶୁଖା ହେଲା, ଏଭାପୋରେସନ ହେଲା, କଣ୍ଡେନସେସନ ହେଇକି ବର୍ଷା ହେଲା, କପଡା ଶୁଖଉ ନାହାନ୍ତି? ବାହାରେ ଶୁଖେଇବେ ନା ବାହାରେ? ତା ମାନେ ତାହେଲେ ହିଷ୍ଟ୍ରି ଆଉ ସାଇନ୍ସ ବହିରେ ଭୁଲ ଲେଖାଇଛି କି ଦୁବାଇରେ ବର୍ଷା କାହିଁକି ହେଉନି, ଏଇଆ କହିବା କଥା କି କପାଇଁ ତମେ କପଡା ଭିତରେ ଶୁଖଉଛ, କହିବା କଥା କି କପଡା ବାହାରେ ଶୁଖା ବର୍ଷା ହବ, ଏଭାପୋରେସନ ହେଲେ ସିନା କଣ୍ଡେନସେସନ ହବ। ସେଠି ଯୋଉ ୱାଶିଂ ମେସିନ୍ ସେବା କପଡା ଶୁଖିକି ବାହାରିବ? ହଁ, ସେଟା ଶୁଖିକି ବାହାରିବ, ଶୁଖିବାକୁ ପଡିବ ତମକୁ। ହଁ, ଯେ ହେଲେ ସେମାନେ ମାନେ ପାଣିଟା ଆଉ କେମିତି ପଡୁଛି? ସିଏ ତାଙ୍କର ଗୋଟେ ଟେକ୍ନୋଲୋଜି ଅଛି ଯେ ଫାର୍ଷ୍ଟ ତ ତମକୁ ଦରକାର ମାନେ ୱାର୍ଲଡର ତାମାନେ ସବୁଠୁ ସବୁଠୁ ହାଇଲି ସଫିଷ୍ଟିକେଟେଡ୍ ୱେଦର ରେଡାର ସିଷ୍ଟମ ଦରକାର। ଓକେ, ସେଟା ଏମାନେ ଦେ ହାଭ କଭର୍ଡ ଦି ଏଣ୍ଟାୟାର ୟୁଏଇ ୱିଥ ଦ ସେମାନେ ମାନେ ଯେତେବେଳେ ଡିସାଇଡ୍ କରିବେ ସେତେବେଳେ ବର୍ଷା କରିବେ 48 ଆୱର ସାଇକଲ। ହଁ, ଯେ ବାକି ଯେତେବେଳେ ଡିସାଇଡ୍ କରିବେ ଯଦି ଆଜି ବର୍ଷା ଦରକାର ବର୍ଷା ପକେଇବୁ, ହଁ ଧର କୋଉ ଗୋଟେ ଗାଁ ଏରିଆରେ ୱାଟର ଲେଭେଲ କମିଗଲା ବୋଲି କମ୍ପ୍ଲେନ ଆସିଲା, ଓକେ 5 ଦିନ ଭିତରେ ବର୍ଷା। ଓହୋ, ଓକେ, ଏଟା ଦୁବାଇ ୟୁଏଇ ଗଭର୍ଣ୍ଣମେଣ୍ଟ କରିଛି? ୟୁଏଇ ଗଭର୍ଣ୍ଣମେଣ୍ଟ। ଓକେ, ତ ତାଙ୍କର କ୍ଲାଉଡ ସିଡିଙ୍ଗରେ କ'ଣ ହୁଏ, ଆମେ ଯେମିତି ମଞ୍ଜି ମାଟିରେ ପକେଇଲେ ଗଛ ଉଠୁଛି, ସେମିତି କ୍ଲାଉଡ ସିଡିଙ୍ଗରେ ସେମାନେ କ'ଣ କରନ୍ତି ନା, ତାଙ୍କର ଯେଉଁ ସଫିଷ୍ଟିକେଟେଡ୍ ରେଡାର ସିଷ୍ଟମ ଅଛି, ତାଙ୍କର ୱେଦର ଡିପାର୍ଟମେଣ୍ଟ ସେଟା ୱାର୍ଲ୍ଡର ବେଷ୍ଟ ରେଡାର ସିଷ୍ଟମ କରେ। ଓକେ, ଦୁବାଇ କରୁଛି ମାନେ ୱାର୍ଲ୍ଡ ବେଷ୍ଟ, ସିଏ ତ ତଳୁ କଥାବାର୍ତ୍ତା ନାହିଁ। ତ ସିଏ ସେଥିରେ କ'ଣ କରୁଛନ୍ତି ନା, ତାଙ୍କ ୱେଦର ଡିପାର୍ଟମେଣ୍ଟ ବହୁତ ଗୁଡ଼େ ପାରାମିଟର ଷ୍ଟଡି କରୁଛନ୍ତି, ଏୟାର ପ୍ରେସର କେତେ, ଆଟମସ୍ଫିୟରିକ ହ୍ୟୁମିଡିଟି କେତେ, ସବୁ ଫ୍ୟାକ୍ଟର୍ସ ଆଉ ୱେଦର ପାଇଁ ସବୁ ଫ୍ୟାକ୍ଟର୍ସ, ସେଇ ହିସାବରେ ସେମାନେ ଏରିଆ ସ୍ପେସିଫିକ ପାରାମିଟର୍ସ ବାହାର କରିକି ଗୋଟେ ହାଇଟ୍ ରେକମେଣ୍ଡେସନ କରିବେ। ଓକେ, ଏଇ ରସାଲ ଖାଇମାରେ ଏତିକି 1000 ଫୁଟ ଉପରେ ତମେ ସିଡିଂ କର। ଓକେ, ଆବୁଧାବିରେ ସିଡିଂ କର ମାନେ ପ୍ଲେନ ଯିବ ପୁରା, ଗୋଟେ ସ୍ପେସିଫିକ ଟାଇପ୍ ଅଫ ପ୍ଲେନ ଅଛି ଯୋଉଟା କି ଦେଖିଛ ୟୁଏସ୍ ରେ ଯୋଉ ସେଭଳିଆ 9 ପ୍ଲେନ କୁଆଡେ ଅଛି
আজি মু যদি ক্লাউড সিডিং করিবি পর দিন ভিতরে বর্ষা ওকে তো টাইম পর সেট থিব তো দে ডু ইট ফর সেপারেট রিজনস কিছু জায়গা রে ন্যাচারাল গ্রাউন্ড ওয়াটার লেভেল কমি যায় কিছু জায়গা রে টেম্পারেচার এতে হাই হয়ে যায় যে টিকে কুল ডাউন করি ওকে বর্ষা ঠিক হয়ে বর্ষা করা হয় তো এই বর্ষ 2021 রে 2021 যো সরলা সেই ধরে ইউএই হিস্ট্রি রেকর্ড সব হাইয়েস্ট ক্লাউড সিডিং করা হইছে 299 মানে এই বর্ষ এই লাস্ট বর্ষ 299 টা ক্লাউড সিডিং সেশন করা হইছে6,000 ଆମେ ତ ବର୍ଷାରେ ଭିଜିକି ଭିଜିବୁ ରାଜାର ବୁଦ୍ଧି ଚଢିଲା ଜନ୍ମ ବି କରିଦବୁ ତାହେଲେ ଯାଇକି ତ ଗୋଟେ ଇଏ କପଡ଼ା ଶୁଖେଇବା ଜିନିଷ ଶିଖିବାକୁ ପଡିବ ତାଙ୍କୁ ରାତିରେ ଫ୍ରି କରିଦେଲେ ଭୋର ପାଞ୍ଚଟାରୁ ଦିପହର ଦିଟା ଯାଏଁ ପୁଣି ଜୋର ବର୍ଷା
ଫୁଲ ଏକ୍ସପିରିଏନ୍ସ ହଉ ମାନେ ଲୋକଙ୍କ ପଇସା ଉଠିଗଲା ଯୋଉ ବୁର୍ଜମାନ ଅଣ୍ଡରପାସ୍ ଗୁଡା ଫ୍ଲଡେଡ୍ ଫ୍ଲଡେଡ୍ ହଁ ଡ୍ରେନ୍ ନାହିଁ ନା ମୁଁ ତ ଦୁନିଆ ସେପଟେ ଯାଇଛି ଡ୍ରେନ୍ କାହିଁ ଦୁବାଇରେ ନାଳି ନାହିଁ ନା ମାନେ ଜମା ନାଳି ନାହିଁ କି ଡ୍ରେନେଜ୍ ସିଷ୍ଟମ୍ ହିଁ ନାହିଁ ସେ ଆଜି ବର୍ଷା ହଉନି ଯଦି କାଲି ଦୁଇ ତିନି ବର୍ଷ ପରେ ବର୍ଷା ହେଲା ଗଲା ବନେଇବେ ଆଉ କ୍ୟାନସଲ୍ କରିଦେବେ କ୍ୟାନସଲ୍ କରିଦେବେ କ୍ୟାନସଲ୍ କରିଦେବେ ଠିକ୍ କଥା ୟା ତ ଡ୍ରେନ୍ ବନା ନହେଲେ କ୍ୟାନସଲ୍ କର ଶଳା କେତେ ଲମ୍ବା ମୁଭିରେ ପୁଷ୍ପା ଭଲ ହେଇଥିଲା ମୁଭିଟା ଲାଷ୍ଟ ଆଡ଼େ ବାକି ଅଧଘଣ୍ଟା ଟିକେ ଏକ୍ସଟ୍ରା ଜଷ୍ଟ ଆଣିବି ସେଇଟାକୁ ସେକେଣ୍ଡ ପାର୍ଟରେ ରଖିଥିଲେ ଠିକ୍ ହେଇଥାନ୍ତା ଭାଇ ଆମେ ଯାଇଥିଲୁ ଛଅଟା ମୁଁ ଭାବିଥିଲି ଘରକୁ ଆସିକି ଭିଡ଼ିଓଟା କେମିତି ସାଇନ୍ସ ହିଁ ଏଡ଼ିଟ୍ କରିଦେଇ ପକେଇଦେବି ଆଜି ଗଲା ଟାଇମ୍ ଟେବୁଲ୍ ଭାଙ୍ଗିଲା ଏଇ ବର୍ଷର ଫାର୍ଷ୍ଟ ଦିନ ଯେଉଁଦିନ ଟାଇମ୍ ଟେବୁଲ୍ ଭାଙ୍ଗିଛି ଏକ ତାରିଖ ଦୁଇ ତାରିଖ ଗଲା ବଢ଼ିଆ ଭିଡ଼ିଓ ଆସି ହେଇଥିଲା ତିନି ତାରିଖରେ ସ୍କେଡ୍ୟୁଲ୍ ବ୍ରୋକେନ୍ ଭାଇ କେବେ କେବେ ହୁଏ ସବୁଦିନ ସ୍କେଡ୍ୟୁଲ୍ ଷ୍ଟିକ୍ କରିବେ ଇଜ୍ ଅଲମୋଷ୍ଟ ଇମ୍ପସିବୁଲ୍ ଏନିୱେ ଯିବା ଖାଇ ଦେଇକି ତାପରେ କାଲିବାଲା ଭିଡ଼ିଓରେ ଏଇଟାକୁ ଯୋଡ଼ିବା ଆଉ ଚଲ ଅଟୋରେ ଯିବୁ।